ନାଇଁ ଭାଉଜ କ'ଣ କରିବି ଆଉ ଏଇଠି ଠିଆ ହେଇଛି। ଗୋଷ୍ଠୀ ମିଟିଂର ପଇସା ଦେବାର ଥିଲା ଆଜି। ତ ମିଟିଂର ପଇସା ଦେବାର ଥିଲା ଆଜି ସବିତା ନାନୀର ଝିଅର ବାହାଘର। ତ ସେଥିଲାଗି ସିଏ 1,00,000 ଉଠେଇଲେ। ଆଉ ଆମକୁ କ'ଣ ମିଳିବ? ଆମକୁ କିଛି ବି ମିଳିଲାନି। ମୁଁ ଯାଇ ବସିକି ଆଇଲି ବୁଝିପାରୁନି। 10ଟା ମାୟା ଆସିଛନ୍ତି 10 ରକମ କଥା। ତାଟା ଝିଅ ବାହାଘର ଅଛି ତାଟା ନେଇକି ଗଲା। ତମର ଯାଇ ଆସେ ସିଏ ଲେଲା ତ ତମର ହେଉଛି କ'ଣ? 24 ଘଣ୍ଟା ଏମିତି ନିଆଁ ଲଗେଇବା ଛଡ଼ା ଆଉ କିଛି ନାହିଁ ଭାଉଜ। ମୁଁ ଆଉ କ'ଣ କହିବି କୁହନା। ମୋତେ ତ ମିଳିଲା ନାହିଁ। ଆଗ ଥରକୁ ମିଳିବ କହିଛନ୍ତି, କାହିଁକିନା ସିଏ ତା ଝିଅ ବାହାଘର ପାଇଁ ନେଇଛି। ନଉ ମୁଁ ଆଉ କ'ଣ କହିବି କାହାକୁ କହିବି। ତ ସବିତା ନାନୀ କହିଲେ ଠିକ୍ ଅଛି, ମୋ ଝିଅ ବାହାଘର ତୁମେ ଆସିବ, ଟିକେ ନିମନ୍ତ୍ରଣ ବି କରିଦିଅ। ଆଉ କାର୍ଡ଼ କେମିତି କହିବି କୁହନା, ଟିକେ ଯିବା ପାଇଁକି ପଡ଼ିବ। ବାହାଘର କଥା ତ କିଛି ଗିଫ୍ଟ ବି ଦେଇତେ ହେବ। ବାବା ଏ ମାୟାମାନେ ହେଉଛନ୍ତି ଯାହା ତମେ କହିଲେ ବୁଝିପାରିବନି ହେଲା। ଯେମିତି ନେଇଛି ତ ନେଇଛି। ଏଠି ଆମ ହଜବେଣ୍ଡ ନାହିଁ କ'ଣ କହିବ ଟିକେ ଶୁଣି। ଏଠି ଶୁଣୁଛ, ଗେରେ ହୁଅନି ତମେ। ସବିତା ନାନୀ ଏଥର ପଇସାଟା ନେଇଛନ୍ତି, କାହିଁକିନା ତା ଝିଅ ବାହାଘର ଦେବେ ତ ସେଥିଲାଗି ନେଇଛନ୍ତି। ଆଉ ତମେ ସାର୍ କମାଉଛ କାହିଁକି? ତମେ ଯଦି ଲୋନ୍ ଭରିବ ତାହେଲେ ଆଗ ଥରକୁ ସିଏ ଦେଲେ ତମେ ଭରିବ, ଠିକ୍ ଅଛି। ମଥା ଖରାପ କରାଉନି, ଠିକ୍ ଅଛି। ସକାଳେ ଉଠିକି ମଥା ଖରାପ, ଝାଳ ଫାଳ ବହିକି ଆସିଲିନି। ଗରମରୁ ମୁଁ କେତେ ମିଟିଂର କରିକି ଆସିଲି। ଆଉ ତମେ ନାହିଁ ଏଠି ଘର ବସିକି କ'ଣ ସେଇ ପାଲା କରଉଛ? ମୋ ମଥା ଟିଣ କରାଉନି, ଠିକ୍ ଅଛି। ମୁଁ ଖରାରୁ ଆସିଲି, ଜୁସ୍ ଫୁସ୍ ଦେବା କଥା ନାହିଁ। ଖାଲି ପଇସାର ତମ ମନ, ଆଉ କ'ଣ ବି ମନ ନାହିଁ। ଟିକେ ଜୁସ୍ ଫୁସ୍ ଆଣିକି ଦେଇପାରୁନ? ମୁଁ ଖରାରୁ ଆସିଲିନି ଥକିକି। ତମକୁ ସେଟା ଦୁଶୁନି, ଖାଲି ମୁଁ ବନେଇଦେବି ତମେ ଖାଇବ, ଠିକ୍ ଅଛି। ନହେଲେ ଆଉ କିଛି ନାହିଁ। ବାପ ପୁଅକୁ ସନ୍ତୁଳା କରିବି, କ'ଣ କହିବି? ଖାଲି 24 ଘଣ୍ଟା ଖାଲି ଲୋନ୍ର ପଇସା ଆଣିକି ଦେଲେ ଏଠି ସେଠି ଭରିବା ବେଳକୁ, ଠିକ୍ ଅଛି। ଗୋଟେ ଶାଢ଼ୀ ଦେଖିଥିଲି, 5,000 ଟଙ୍କା ଶାଢ଼ୀଟା। ଆଣିଦେବା ତ ନାମ ନାହିଁ। ଆଗ ମାସ ତା ମାସ କହିକି ଦିନ ନାହିଁ। ମିଟିଂର ମୋର ଯିବାର ନାହିଁ, ମୋ ପଇସା ଦେବାର ନାହିଁ। ପଚାରୁନାହାନ୍ତି। ଟିକେ କହିଥିଲି ମୁଁ